ଚାଲନ୍ତୁ ଦେଖିବା କନ୍ଧମାଳର ଆଦିବାସୀର କାମ। ଏବେ ବର୍ତ୍ତମାନ ଯାଉଛୁ, ଡାଳ କାଟିବା ପାଇଁ ଯାଉଛୁ। ନୂଆ ଯିଏ ଆସିବ ସିଏ ଲାଜରେ କେମିତି ହବ। ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ, ରେଡି ହଉଛନ୍ତି, ଏବେ ଷ୍ଟାର୍ଟ ହବ। ଆମର କାମ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଏ ବେଣ୍ଡିଆ ଦୁଇଟା ମାନେ 2 ଜଣ କାଲି ନାକୁ ଆସୁଛନ୍ତି, କିଛି କାମ ଦାମ ନାହିଁ। କେତେ କାମ କରୁଛନ୍ତି, କାଲି ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ ଘଣ୍ଟାଟେ ଭିତରେ ଏତିକି ଜାଗା ସରିଯାଇଛି। ଦେଖନ୍ତୁ ଦେଖନ୍ତୁ। ଏବେ ଏଇଟା ସରିଗଲା, ଏବେ ଅଲଗା ଜାଗାକୁ ଯିବୁ। ଏଇଟା ହେଉଛି ଆମର ଚାକିରି। ଯିଏ ଯଦି ଇଚ୍ଛା କରୁଛନ୍ତି ଝିଅମାନଙ୍କୁ ଆଣିକି ଏଇଠି ଆମ ଚାକିରିରେ ଜଏନ୍ କଲେ ଭଲ ହେଇଯିବ। ଏବେ ଆଉ ଅଲଗା ଜାଗାରେ ଆରମ୍ଭ ହେଇଛି। ଦେଖନ୍ତୁ କେତେ ଖୁସିରେ ଆଣୁଛନ୍ତି। ଦୁମାଦୁମ କାମ ଚାଲୁଛି। ଗୋଟେ ଦିନ 3-4 ଘରର ସରିଯାଉଛି। ଏବେ ସରିଗଲା। ଏତେ ଜାଗା ସରିଗଲା। ଦେଖନ୍ତୁ बेसका बजार बाजने बोजी नरमने ଯିବା ପାଇଁ बोजी तिसे बादू କାଟବନ୍ଧା ଚାଲିଛି। ନିଜ ନିଜ ପାଇଁ କାର୍ଟୁନ ନେଇକି यार बोले ଯାଉଛୁ। मा गोटा लोकु ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ ମଧ୍ୟ କରିଦେବେ। ଧନ୍ୟବାଦ। सीधा देख ना बसी गाड़े ना गाड़े कसदी ଯିଏ କେମିତି ଧରୁଛନ୍ତି ହିସାବ ନାହିଁ କାଟ। ଦେଖନ୍ତୁ ଦେଖନ୍ତୁ, ଅଧା ଲୋକ ଗଲେଣି, ଅଧା ଲୋକ ଅଛନ୍ତି।